ଏକ ଶାଶ୍ୱତ ପ୍ରେମର ପ୍ରତୀକ। ତେଣୁ ଏ କାଗଜ ଫୁଲ ରାଉରକେଲାର ସୌନ୍ଦର୍ଯ୍ୟର ଏକ ମାଧ୍ୟମ ହୋଇଥିଲା ବେଳେ ଏହା ପ୍ରତ୍ୟେକ କବିମନସ୍କମାନଙ୍କୁ ମଧ୍ୟ କବିତାମୁଖୀ କରାଇଛି, ଯାହା ଆଜି ରାଉରକେଲାକୁ ଏକ ସୌନ୍ଦର୍ଯ୍ୟମୟ ନଗରୀ ହିସାବରେ ସମଗ୍ର ରାଜ୍ୟରେ ତା'ର ସ୍ୱତନ୍ତ୍ର ପରିଚିତି ଲାଭ କରିଛି। ଏ ଯେଉଁ କାଗଜ ଫୁଲର ଯେଉଁ ସୌନ୍ଦର୍ଯ୍ୟପଣ ରହିଛି ତାକୁ ନେଇକରି ବିଭିନ୍ନ ପ୍ରକାର କବିତା ଅଛି। କେବେ କବିତା ତେବେ ମୋର ଗୋଟେ ଆଜିର ଗୋଟେ ଅଲଗା ଟାଇପ୍ର କବିତା ଅଛି, ଯେଉଁଟା ଫୁଲ କେମିତି ମଣିଷ ଉପରେ ପ୍ରତିଶୋଧ ନେଇଛି। ତେଣୁ ସେ ପଂକ୍ତିରୁ ପଦେ କହୁଛି, ଫୁଲଟିଏ ବୋଲି ମୋତେ ନିଷ୍ପେଷିତ କଲ, ଫୁଲଟିଏ ବୋଲି ମୋତେ ନିଷ୍ପେଷିତ କଲ, ଦଳି ମକଚି ନଷ୍ଟ କରିଦେଲ ତୁମ ଚତୁର୍ଥୀ ରାତିରେ। ଦିନ ଆସୁଛି, ଦିନ ଆସୁଛି, ତୁମେ ହୋଇଯିବ ନିର୍ବାକ ନିଶ୍ଚଳ, ଆତ୍ମୀୟ ସ୍ୱଜନ ତୁମ ବାହୁନୁ ଥିବେ, ସେତେବେଳେ ତଳେ ରଖିଥିବେ କୋକେଇ ଉପରେ, ଆଉ ମୁଁ ଫୁଲ ମୋତେ ରଖିଥିବେ ତୁମ ଛାତିର ଉପରେ, ଏଇଭଳି ଭାବେ ପ୍ରତିଶୋଧ ନେବି ମୁଁ ତୁମରି ଉପରେ। ତେଣୁ ଫୁଲ ବି ପ୍ରତିଶୋଧ ପରାୟଣ ହେଇପାରେ, ଏହା କବିତାଙ୍କ ମାଧ୍ୟମରେ କବିତା ମାଧ୍ୟମରେ ଦର୍ଶାଇଛନ୍ତି। ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭର ପ୍ରତୀକ ଫୁଲଟିଏ ଦେଖିଲେ ସାଧାରଣ ଲୋକମନ ଆହ୍ଲାଦିତ ହୁଏ, ଆନନ୍ଦିତ ହୁଏ, ଆଉ ଫୁଲ ଗୋଟେ ପରିବେଶକୁ ଅତି ସରସ ସୁନ୍ଦର କରିଥାଏ। ଆଉ ରାଉରକେଲା ସହରର ଗୋଟେ ସ୍ୱତନ୍ତ୍ରତା ହେଉଛି ରାଉରକେଲା ରିଙ୍ଗ ରୋଡ଼ର, ରିଙ୍ଗ ରୋଡ଼ ପାର୍ଶ୍ୱରେ ଦେଖିଲେ ଯେଉଁ କାଗଜ ଫୁଲ ମାନେ ସମସ୍ତ ଦର୍ଶକଙ୍କ ମନକୁ ଆହ୍ଲାଦିତ କରୁଛି, ଏବଂ ବିଶେଷ କରି RSP କର୍ମଚାରୀ ହୁଅନ୍ତୁ କିମ୍ବା ଯେଉଁମାନେ ରାଉରକେଲାକୁ ବୁଲି ଆସୁଛନ୍ତି ମଧ୍ୟ ଏ ଫୁଲର ଶୋଭାକୁ ଦେଖିକି ମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ଆହ୍ଲାଦିତ ହେଉଛନ୍ତି। ଆଗରୁ ରାଉରକେଲା ରିଙ୍ଗ ରୋଡ଼ର 18 କିଲୋମିଟର ଯେଉଁଟା ଆମର ଅଛି, ପ୍ରାୟ 18 କିଲୋମିଟରରୁ ଅର୍ଦ୍ଧାଧିକ ଅଞ୍ଚଳରେ ଫୁଲ ଏ କାଗଜ ଫୁଲର ମହକ ଏବଂ କାଗଜ ଫୁଲର ସୌନ୍ଦର୍ଯ୍ୟ ଜନସାଧାରଣଙ୍କୁ ପ୍ରଭାବିତ କରୁଛି, ଲୋକ ଦେଖୁଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି, ଏବଂ ରାଉରକେଲାର ଶୋଭାକୁ, ରାଉରକେଲା ରିଙ୍ଗ ରୋଡ଼ର ଶୋଭାକୁ ଏହା ଦ୍ୱିଗୁଣିତ କରୁଛି, ରାଉରକେଲାର ସୌନ୍ଦର୍ଯ୍ୟ ପାଇଁ ଏହା ସହାୟକ ହେଉଛି।